ତାଙ୍କୁ ନେଇକର ତ ବହୁତ କିଛି ସମସ୍ୟା ଅଛି, ହେଲେ କାଣା କରିବେ, ତାଙ୍କର ତ ଝିଅ ନାହିଁ ପୁଅ ବି ନାହିଁ, ନାହିଁ କହିଲେ କିଛି ହବ ନା, ତା ଗୋଟେ ଗୋଟେ ପୁଅ ଅଛନ୍, ବାହାରେ ଅଛନ୍, ଆଉ ଜଣେ ବି ଅଛନ୍, ଟିକେ ପାଖରେ ଅଛନ୍ ଏ ଜୟପାଟନା ଆଗରେ ଟିକେ, ତ ତାଙ୍କର ବି ମିସେସର ଦେଇ ଖରାପ ଅଛେ, ମାଆ ବି ଏମିତି ପଡ଼ି ରହିଛନ୍, ତାପରେ ସେମାନଙ୍କେ ଦେଖି ଦେଖି ମଝି ମଝି ଯାଉଛନ୍, ତାପରେ ତାଙ୍କର ତ ନାଇଁ କହିପାରିବ, ତାପରେ ତାପରେ ତାଙ୍କୁ ଆମେ ସମସ୍ତେ ଚେଷ୍ଟା କରୁଛୁ ହସ୍ପିଟାଲ ନେବା ପାଇଁ, କିନ୍ତୁ ତାଙ୍କର ତ ହସ୍ପିଟାଲ ନେଇଯିବୁ, ହେଲେ କିନ୍ତୁ ତାଙ୍କର ସେନେ ରହିବା ପାଇଁ ଟିକେ ଲୋକ ଦରକାର, ସେଥିପାଇଁ ଆମେ ତାଙ୍କୁ ଟିକେ ନେଇପାରୁନା, ଯଦି ହସ୍ପିଟାଲ ତରଫରୁ କୌଣସି ସୁବିଧା ଯଦି ମିଳିବା ଆମେ ତାଙ୍କେ ନେଇକି ହସ୍ପିଟାଲରେ ପହଞ୍ଚିବୁ। ତ ଆମେ କେନ୍ତା ଅଦୁସିରା ଜାତି ଲୋକ କିଛି ଅସୁବିଧା ନାହିଁ, କାହିଁ ନା ତୁମର ଆମ ନା ଲକ୍ଷ୍ମୀ ନାୟକ, କେନ୍ ଗାଁ ପାଇ କେନ୍ ମୁଡ଼ି କାହିଁଟା ହେଇଛି ତୁମର ଘର ସାମ୍ନାର ବୁଢ଼ୀ ଜଣେ ଦେ ଗୋଡ ହାତ ଦୁଖୁଛେ ବେଲେ ଗୋ ଜ୍ୱର ଆଣିଛେ ବେଲେ ସେରେନ୍ ସୁଜା ଖେ ହଁ କେତେ ଦିନ ହେଲା ନା ଏନ୍ତା ଅବସ୍ଥା ହେଲା ନା ବିଭିନ୍ନ ବନେ ହଉଛେ ହସ୍ପିଟାଲ ଯେ ଔଷଧ ଖୋଉଛେ ପତର ଖୋଉଛେ ବନେ ହଉଥିଲା, ଏ 4-5 ଦିନ ହେଲା ଯେ ଅରଙ୍ଗ ଖେବାନି କି ପେନ୍ ଖେବାନି, ତାଙ୍କ ଜାତି ଲୋକ ମଡ ଫୁଟେ ଆଣିଲେ ବି ଖେବାନି କି ପିବାନି, ଦେଖବାର ଲୋକ ନାଇଁ ନା, ଲୋକ ନାଇଁ ବାଘନି କିଛୁ ନି। ତ ପ୍ରଶାସନ କେ କହିଲ ନା କାଏ ସରପଞ୍ଚ ଆଜ୍ଞା କେ ଆପଣ ମାନେ ସରପଞ୍ଚ ଆଜ୍ଞା ତ ଦେଖି ହଉଛନ୍ ନା ଗାଁଟା ଯେ ନେଇ କହିଲେ ବି ଦେଖି ହଉଛନ୍ ନା ହୋ ହଏ ସେମାନେ ଦାୟିତ୍ୱ ନଉଛନ୍ ନା, କେନ୍ତା କଲେ ହବା ମେଡିକାଲ ନେଲେ ହବା କେ ଭଲ ହବା କି କେନ୍ତା ଯିବୁ ଆମେ କେନ୍ତା ଜାନମୁ, ଦୀର୍ଘ ଦିନରୁ ସେ ମହିଳାଟା ପଡିଛି ତ ଗାଁ ବାଲେ ସମସ୍ତେ ପାଣି ଭାତ ପୁଣି ଦଉଛି, ସରପଞ୍ଚ ପୁଣି ଆସିକରି ଦେଖା ଦେଖି କରୁଛନ୍ତି, ଗାଁ ଲୋକ ଯେନ୍ କହିବା କଥା କହୁଛନ୍ତି ଆଜ୍ଞା ବୁଲେ ଆସିକରି ଦେଖା ଦେଖି କରୁଛନ୍ତି ସମସ୍ତେ, ସରପଞ୍ଚ ଅଛନ୍ତି କଣ ବ୍ୟବସ୍ଥା ଆଜି କରୁଛନ୍ତି, ଆଜି ଆମ୍ବୁଲାନ୍ସ ଡାକିକରି ତାକୁ ହସ୍ପିଟାଲ ନେବାକୁ ପଡିବ, କିଏ ତ ତା ପୁଅ ଆସିପାରିନି ତ କିଏ ତାକୁ ଯୋଗାଡ଼ କରିକି ନେବ।